କହିଲ କସି ଦରକାର ନାହିଁ କହିବିନି ମୋ ଖୁସି ମୋ ଇଚ୍ଛା ମୋ ଖୁସି ମୋ ଇଚ୍ଛା ମୁଁ କହୁଛି ଶୁଣ ପାଟି ମୁଁ ତମ ମାଇବ ଆଉ ତମେ ମୋ ମଲା କଙ୍କଡ଼ା ଖୁସି ଆଉ ବଣ ମଣିଷ ଭଳିଆ ଖୁସି ହଉଛ ଖାଇକି ତ ବଣ ମଣିଷ ଖୁସି ହୁଅନ୍ତି ଆଉ ହଉଛ ଖୁସି ନୁହେଁ ଆଉ କଣ ତୁ କାହିଁକି ମଲା କଙ୍କଡ଼ା କହିଲୁ ଆଉ କଣ କହିବି କାହିଁକି ମଲା କଙ୍କଡ଼ା କହିବୁ ନା ନା ମୁଣ୍ଡୁଳି ସେଳୁ ଭାକୁର କି ରୋହି ତମେ ତାହେଲେ କୁହ ପାଣି ଦେଖିଲେ ଛାଟି ପିଟି ନ ହେଇ ଏମିତି ମଲା କୁକୁଡ଼ା ଭଳିଆ ପୁଲିସ ଡର କଲେ ପାଣି ବାହାରିବ ତମ ମୁଣ୍ଡ କାହିଁକି ବଥଉଛି ମୋ ମୁଣ୍ଡ ବଥାଉଛି କଣ ପାଇଁ ବଥଉଛି 3 ବର୍ଷ ହେଲା ବାହା ହେଲାଣି କଣ ଛୁଆଟିଏ ଦେଇପାରୁନ ଦେଇପାରୁ ନାହିଁ ତା ଅର୍ଥ ଦେଇପାରିବିନି ଖାଲି ଛୁଆ ଛୁଆ ତ ଚିତ୍କାର ଧରନ୍ତି ଖେଳେଇ ପାରିବୁ ନା ଛୁଆ ତୁ ଅପେକ୍ଷା କର ଦିଅଣ୍ଡା ଛୁଆ ଖେଳେବି ତ କୋଳ କଣ ବିଲେଇ କୁକୁର ଛୁଆ ଆଣିକି ତା କୋଳରେ ଖେଳେଇ ଦବ ବିଲେଇ କୁକୁର ଛୁଆ ମାନେ ଆଉ ତମର ଯୋଉ ଅବସ୍ଥା ତମେ କଣ ବାପା ହେଇପାରିବ କାରଖାନା ନୂଆ ହେଲେ କଣ ହବ ଏ ମେଟ୍ରିଆଲ ପୁରୁଣା ତମେ ବାପା ହେଇପାରିବ ତମକୁ ସାହାଯ୍ୟ କରିବାକୁ ଡାକିବ ସେଇଭଳିଆ ଚାନ୍ସ ଯଦି ମତେ ମିଳିଯାଆନ୍ତା ମୁଁ ତାକୁ ହାତ ଯୋଡ଼ା ତାପରେ ଖୁସି ଖାଲି ଖୁସି ଖୁସି ହବନି କାହିଁକି ଆସିଥିଲ କୁହ ମୋ ସହିତ ଥାନାକୁ ଚାଲ ସାର୍ ଡାକିଛନ୍ତି କାହିଁକି ମାସକ ତଳେ ଯାହା ସବୁ ଥାନା କରିକି ସିରିୟସ୍ ଦଫା ଲାଗିବ 2040 ନମ୍ବର ନା ବା 2080 ଦଫା ଲଗେଇବୁ ନା ହେଲା କୋଉ ଦଫା ଲାଗିବ ସେଟା ମୁଁ ବୁଝେଇଦେବୁ ତମକୁ ମନ୍ଦିରରେ ବାହାରେ ତମକୁ ସେ ପାଇଲେ କୋଉଠୁ ତମେ କଣ ନିଶା ମହାରଣା ପାଖରେ ଥିଲ କି ଆଉ ତମେ କଣ ନିରିମୁଣି ଲତା ମୁଁ ବୁଲି ବୁଲି କାମ କରୁଥିଲି ଆଉ ଏ ଓକିଲ ବାବୁଙ୍କ ଘରେ ଆସି କାମ କଲି ଆଉ ତାପରେ ବଢିଆ ହାକିମ ବଡ ଦୟାଳୁ କରୁଛ ଭଗବାନ ତମେ କଣ ଅଛି ତମେ ମୋ ସହିତ ହାତ ପକେଇ ମୁଁ ତମକୁ ଧରମ ଭାଇ କରିବି এই ভাই বলা নন্দন গাড়া বুলিয়া জিবি যা তবে জিবি ভাই তবে এই যে আমরা ভিতর সঞ্চয় না যা পাছা দিব হ্যাঁ যা যা বলু তবে বল